କୁନି ଝିଅ ରିଆ ପାଇଁ ଭାଗ୍ୟ ବୈରୀ ସାଜିଛି। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଅପେକ୍ଷା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କୁଆଝରି ଗାଁରେ ରିଆଙ୍କ ଘର। ବାପା ରାଜୁଚନ୍ଦନ ଜଣେ ଦିନ ମଜୁରିଆ ଆଉ ମା ରିନାଚନ୍ଦନ ଗୃହିଣୀ। ରାଜୁଚନ୍ଦନ ଯାହା ରୋଜଗାର କରନ୍ତି ପରିବାର ଚଳିବା ସହ ଝିଅର ଚିକିତ୍ସା ଲଗାନ୍ତି। ପରେ ନିଜର ଜମି ବାଡ଼ି ବିକ୍ରି କରି ଝିଅର ଚିକିତ୍ସା କରିଥିଲେ ମଧ୍ୟ ରିଆଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ଫଳରେ ଗୋଟିଏ ବର୍ଷ ହେବ ଛିଣ୍ଡିପଦା ବ୍ଲକ ନୂଆ ଗାଁରେ ମାମୁଙ୍କ ଘରେ ରିଆଙ୍କ ପରିବାର ରହୁଥିବା ବେଳେ ବାପା ଅନୁଗୁଳର ଏକ ଦୋକାନରେ କାମ କରୁଛନ୍ତି। ତାର ଛୋଟବେଳୁ ତ ଚାଲୁଥିଲା, ଦୁଇ ବର୍ଷ ତିନି ବର୍ଷ ଯାକେ ବି ଚାଲିଲା, ଅଙ୍ଗନବାଡ଼ି ପଢ଼ି ବି ଗଲା। ତାପରେ ତ ଧୀରେ ଧୀରେ ତା ହାତ ଗୋଡ଼ ଗଣ୍ଠି ସବୁ ଫୁଲିଲା। ତାପରେ ମେଡ଼ିକାଲ ପତ୍ର ବି ନେଲୁ, ଯାହା ଯେତିକି ଆମର ଥିଲା ସବୁ ଦେଖାଦେଖି କଲୁ। ତାପରେ ତ କେବେ ବି କମିନି, ତାପରେ ବଢ଼ି ବଢ଼ି ବି ଏମିତି ଗଲା। ତାପରେ ଆଉ ପଇସା ପତ୍ର ବି ଆମର ନାହିଁ, ଆଉ ବି ଚିକିତ୍ସା କରିପାରିନୁ। ଯଦି ସରକାର କିଛି ସାହାଯ୍ୟ କରିବେ ତ ଆମେ ଛୁଆକୁ ନେଇକି ଦେଖାଦେଖି ବି କରିବା। ସ୍କୁଲ ତ ଯାଇପାରୁନି, ତାକୁ ସେ ତ ଚାଲିପାରୁନି, ସ୍କୁଲ ଯିବ କେମିତି। ରିଆ ଜନ୍ମରୁ ଏଭଳି ନଥିଲା, ସେ ଚଲାବୁଲା କରୁଥିବା ବେଳେ ଖେଳକୁଦ ମଧ୍ୟ କରୁଥିଲା। କିନ୍ତୁ ଦୁଇ ବର୍ଷ ବେଳକୁ ତାର ଦୁଇଟି ଗୋଡ଼ ଧୀରେ ଧୀରେ ଶୁଖିବାରେ ଲାଗୁଥିବା ବେଳେ ଆଣ୍ଠୁ ଦୁଇଟି ଫୁଲିବାରେ ଲାଗୁଥିଲା। ଏବେ ଅର୍ଥ ଅଭାବରୁ ରିଆର ଚିକିତ୍ସା ହୋଇପାରୁନଥିବା ବେଳେ ଚାଲିବାର ଅସମର୍ଥ ଥିବା ରିଆଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଚାଲି ନ ପାରିବାରୁ ବିଦ୍ୟାଳୟ ଯାଇପାରୁନାହାନ୍ତି। ଜନ୍ମରୁ ତ ସେମିତି ନଥିଲା, ତାକୁ ପ୍ରାୟ ବୟସ ସାତ ଆଠ ବର୍ଷ ହୋଇଯିବଣି, ଆଉ ତାପରେ ସେ ଦୁଇ ତିନି ବର୍ଷ ଗଲା ପରେ ସେ ଆଉ ଚାଲିପାରୁନି, ସେ ଗୋଡ଼ରେ ଘୋଷରି ଘୋଷରି ଚାଲୁଛି। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ସେ ଝିଅ ପାଇଁ ଗୋଟେ ଟ୍ରାଇସାଇକେଲର ବ୍ୟବସ୍ଥା କରିଦିଅନ୍ତେ ତାହେଲେ ସେ ଝିଅଟି ତାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା, ସେ ସ୍କୁଲ ଯାଇପାରନ୍ତା, ଗୋଟେ ଶିକ୍ଷିତ ହୋଇପାରନ୍ତା। ସରକାରକୁ ଅନୁରୋଧ କରୁଛୁ ତାଙ୍କୁ ଗୋଟେ ଟ୍ରାଇସାଇକେଲଟେ ଦିଆଯାଉ। ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ କୌଣସି ସହୃଦୟ ଯଦି ସହଯୋଗର ହାତ ବଢ଼ାନ୍ତି ତାହେଲେ ରିଆଙ୍କ ଚିକିତ୍ସା ହେବା ସହ ବିଦ୍ୟାଳୟକୁ ପାଠ ପଢ଼ି ଯିବାରେ ସହାୟକ ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ରିଆଙ୍କ ବୟସ ଏବେ ଆଠ ବର୍ଷ, ଶିକ୍ଷା ପାଇଁ ଆଗ୍ରହ ଥିଲେ ମଧ୍ୟ ରୋଗାଗ୍ରସ୍ତ ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପ୍ରଶାସନ ପକ୍ଷରୁ ଏ ଦିଗରେ ଦୃଷ୍ଟି ଦେଇ ସାହାଯ୍ୟ କଲେ ହୋଇପାରିବେ ଉପକୃତ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।